Hello friends, welcome to my YouTube channel. ଆଜି ଆମେ ଏଥିରେ ରଚନା ଗ୍ରୀଷ୍ମ ଋତୁ ପଢ଼ିବା। ଋତୁଚକ୍ରର ଆବର୍ତ୍ତନ ମଧୁମୟ ବସନ୍ତ ପରେ ଧରାପୃଷ୍ଠକୁ ନିଷ୍ଠୁର ନିଦାଘ କାଳ ଆଗମନ କରେ, ଯାହାକୁ ଆମେ ଗ୍ରୀଷ୍ମ ଋତୁ ବୋଲି କହୁ। ବୈଶାଖ ଓ ଜ୍ୟେଷ୍ଠ ମାସର ପ୍ରଚଣ୍ଡ ରୌଦ୍ର ତାପକୁ ଜନଜୀବନ ବ୍ୟସ୍ତ କରିଦିଏ। ତାପରେ ଝିଙ୍କାରିର ଝିଙ୍ଝିଙ୍ଗ ସ୍ୱର ସହିତ ଝାଞ୍ଜିପିଟା ଖରା ଓ ଅଂଶୁଘାତ ଜନିତ ତାଣ୍ଡବଲୀଳା ପଲ୍ଲୀ ପ୍ରକୃତିକୁ ଅସ୍ଥିର କରିଦିଏ। ତା ସହିତ ଜଳ ଅଭାବ, ବିଦ୍ୟୁତ କାଟ ଜନିତ ଅସୁବିଧା ପ୍ରକୃତି ରାଣୀଙ୍କ ପୂର୍ଣ୍ଣତାରେ ଆଂଶିକ ଶୂନ୍ୟତା ସୃଷ୍ଟି କରେ। ଏଣୁ ଗ୍ରୀଷ୍ମ ଋତୁର ଦ୍ୱିପ୍ରହର ସମୟ ନିର୍ଜନ, ନିଛାଟିଆ ଲାଗେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ପୃଥିବୀବାସୀ ବହୁତ କଷ୍ଟ ଅନୁଭବ କରନ୍ତି। ନଦୀର ନିର୍ଝର ଗ୍ରୀଷ୍ମ ପ୍ରବାହରେ ଜଳଶୂନ୍ୟ ହୋଇଥାଏ। ଗାଁ ପୋଖରୀରେ ପାଣି ଉତ୍ତପ୍ତ ହୋଇଯାଏ। ନଈ ବାଲିରେ ଚାଲିବା କଷ୍ଟ ହୋଇପଡ଼େ। ଯେଉଁ ପବନ ବୁହେ, ତାହା ଏତେ ଦୂର ଗରମ ଥାଏ ଯେ ଲୋକ ଗଛ ତଳେ ବସି ପଡ଼ିବାକୁ ବାଧ୍ୟ ହୁଅନ୍ତି। ବିଞ୍ଚଣା ପବନ ଓ ଚନ୍ଦନ ଲେପନ ଖରାର ପ୍ରକୋପରୁ ଲୋକଙ୍କୁ ରକ୍ଷା କରେ। ବେଳେବେଳେ ବଣରେ ନିଆଁ ଲାଗି ପଶୁ ସମ୍ପଦ ସବୁ ନଷ୍ଟ ହୋଇଯାଆନ୍ତି। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଘରପୋଡ଼ି ମଧ୍ୟ ପରିସ୍ଥିତିର ଜଟିଳ କରିପକାଏ। ଆଉ ଗାଁ ଦାଣ୍ଡ, ବଜାର ଘାଟ ସମ୍ପୂର୍ଣ୍ଣ ନୀରବ, ନିଶ୍ଚଳ ହୋଇଯାଏ। ପଶୁପକ୍ଷୀ, ନରନାରୀ, ବୃକ୍ଷଲତା ପ୍ରଚଣ୍ଡ ଖରାରେ ଅସ୍ତବ୍ୟସ୍ତ ହୋଇଯାଆନ୍ତି। ବାୟୁମଣ୍ଡଳ ଉତ୍ତପ୍ତ ଥିବାରୁ ଝଡ଼ ବାତ୍ୟା ଆରମ୍ଭ ହୁଏ। ଚାରିଆଡ଼େ ଅଗ୍ନି ବର୍ଷିଲା ପରି ମନେ ହୁଏ। ଏ ସମସ୍ତ ଅପେକ୍ଷା ଓଡ଼ିଶାର ପାର୍ବତ୍ୟ ଅଞ୍ଚଳରେ ଭୟଙ୍କର ଭାବେ ଉତ୍ତପ୍ତ ହୋଇଯାଏ। ତେଣୁ ଗାଈ ମଇଁଷିଙ୍କ ଜଳସ୍ନାନ ସାଙ୍ଗକୁ କୁକୁରର ଲହ ଲହ ଲମ୍ବା ଜିଭ ଦ୍ୱିପ୍ରହରର କରୁଣ ଭାବ ବା ଦାରୁଣ ଭାବ ସୃଷ୍ଟି କରେ। ଖରାଦିନେ ଚାନ୍ଦିନୀ ରାତିରେ ବୁଢ଼ୀ ମା ନାତି ନାତୁଣୀଙ୍କୁ ରାଜାରାଣୀ ବା ମନ୍ତ୍ରୀପୁଅ ଗପ ସବୁ କୁହନ୍ତି। ଏହା ସାଙ୍ଗକୁ ଖରାଦିନେ ମଧୁମାଳତୀ, ଚମ୍ପା, ମଲ୍ଲି ଆଉ ବଉଳ ଫୁଲର ବାସ ସବୁ ଗାଁ ଦାଣ୍ଡକୁ ମହକାଉଥାଏ। ଏହାପରେ ଫଳ ସବୁ ଖରାଦିନେ ଆମ୍ବ, ପଣସ, ସପୁରୀ, ତାଳ, ଖଜୁରୀ କୋଳି ଇତ୍ୟାଦି ଫଳ ସବୁ ଫଳିଥାଏ। ଫଳନ୍ତି ଆମ୍ବ ଗଛର ଝୁଲନ୍ତା ଆମ୍ବ ଗୁଡ଼ିକୁ ପିଲାମାନଙ୍କର ଢେଲାମାଡ଼ ତାଙ୍କୁ ଅତ୍ୟନ୍ତ ଆନନ୍ଦ ଦେଇଥାଏ। ତାପରେ ଖରାଦିନେ ପର୍ବପର୍ବାଣୀ ମଧ୍ୟରୁ ଝାମୁ ଯାତ୍ରା, ଚନ୍ଦନ ଯାତ୍ରା, ଶୀତଳ ଷଷ୍ଠୀ ପାଳିତ ହୋଇ ଅଶେଷ ଆନନ୍ଦ ପ୍ରଦାନ କରିଥାଏ। ତାପରେ ଲୋକମାନେ ଖାଲି ଦେହରେ ଓଦା ଗାମୁଛା ପକାଇ ଗଛ ତଳେ ବସିବାକୁ ପସନ୍ଦ କରିଥାନ୍ତି। ଥଣ୍ଡା ପାନୀୟ ସବୁ ପଇଡ଼ ପାଣି, ତରଭୁଜ ରସ, ଲେମ୍ବୁ ସରବତ, ତୋରାଣି ପାଣି ଇତ୍ୟାଦିର ଚାହିଦା ବଢ଼ିଯାଏ। ସମସ୍ତ ନୀରବ ପ୍ରତିବାଦକୁ ଭ୍ରୂକ୍ଷେପ ନ କରି ପ୍ରଚଣ୍ଡ ରୌଦ୍ରତାପରେ ନିଜ କର୍ମ ସାଧନାରେ ଧର୍ମ ପାଳନରୁ ବିଚ୍ୟୁତ ହୋଇନଥାଏ। ତେଣୁ ନିଦାଘ ସମୟ ଦାରୁଣ ହେଲେ ମଧ୍ୟ ପୃଥିବୀର ବାରିରାଶିକୁ ବାଷ୍ପୀଭୂତ କରି ମେଘ ଆକାରରେ ପୁଣି ଆମକୁ ଫେରେଇ ଦିଏ। ତେଣୁ ଏହାକୁ ଆମେ କହିଥାଉ, କର୍ତ୍ତବ୍ୟ ହିଁ ଭଗବାନ। ତେଣୁ ଗ୍ରୀଷ୍ମ ଋତୁ ଯେତେ ଦୁଃଖଦାୟକ ହେଲେ ମଧ୍ୟ ଆମର ଉପକାରୀ ଋତୁ। ଯଦି ଲୋକମାନଙ୍କ ଦ୍ୱାରା ଗଛ କାଟିବା, ଉଚ୍ଚା କୋଠା ତିଆରି କରିବା, ଜଙ୍ଗଲ ସମ୍ପଦକୁ ଧ୍ୱଂସ କରିବାକୁ ରୋକାଯାଇପାରିବ, ତେବେ ଆମର ବାୟୁମଣ୍ଡଳ ଥଣ୍ଡା ରହିବ, ତା ସଙ୍ଗେ ସଙ୍ଗେ ପରିବେଶ ମଧ୍ୟ ସୁସ୍ଥ ରହିବ। ତେଣୁ ସୂର୍ଯ୍ୟଙ୍କର ତାପ, ବଢ଼ୁଥିବା ଉତ୍ତାପରୁ ଆମେ ରକ୍ଷା ପାଇପାରିବା।